ସୋରିଷ ତେଲ ନେଇଯିବା। ଦେଖନ୍ତୁ କିଭଳି ଭାବରେ ଚିଙ୍ଗୁଡ଼ି ଚିକେନ୍ ପାଖାପାଖି ତେଲ ଗରମ ହେଇ ଆସିଲାଣି। ଆମର ତେଲଟି ଗରମ ହେଇ ଆସିଲା। ନେଇଯିବା ବର୍ତ୍ତମାନ ରଖିଥିବା ଚିଙ୍ଗୁଡ଼ି। ଏଇଭଳି ଭାବରେ ଛାଡ଼ିଦିଏ। ଦୃଶ୍ୟ ରାସ୍ତା ଦୋକାନ ଧୀରେ ଧୀରେ ବୁଲେଇ ନେବେ। ଚାରିପଟୁ ହବା ଦରକାର। ଦେଖନ୍ତୁ ଆମ ଚିଙ୍ଗୁଡ଼ିଟା ହେଇ ଆସିଲା। ଆମେ କାଢ଼ିଦେବା।
ଚିଙ୍ଗୁଡ଼ିଟା ଭଲ ହୋଇଯାଇଛି, ଆମେ କାଢ଼ି ଦେଇଛୁ। ଏମିତି ହେଇଛି। ଆଉ ଯେତିକି ବାକି ରହିଲା ଚିଙ୍ଗୁଡ଼ିକୁ ଆମେ ଦେଇଦେବା। କାଠରେ ବହୁତ ବଡ଼ ବଡ଼ ବି ଜାଗା ମାନେ ସେଥିପାଇଁ ଭାଙ୍ଗି ଯାଇଛି। କେମିତି ହେଇଛି ଆପଣ ଖାଇଲା ପରେ ଆପଣ କହିବେ, ଆପଣ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ହେଇଛି ଜୟ ଜଗନ୍ନାଥ।